ବାତିଲ କର, ବାତିଲ କର, ବାତିଲ କର। କୃଷି ଅଧ୍ୟାଦେଶ ବିଲ୍ ବାତିଲ କର, ବାତିଲ କର, ବାତିଲ କର। ଶ୍ରମିକ ମାନଙ୍କ ଉପରେ ଆକ୍ରମଣ ବନ୍ଦ କର, ବନ୍ଦ କର, ବାତିଲ କର, ବାତିଲ କର। ଆଜିର ଭାରତ ବନ୍ଦରେ ଦୋଳେ ଦୋଳେ ଯୋଗ ଦିଅ, ଯୋଗ ଦିଅ, ଯୋଗ ଅଖିଳ ଭାରତ କୃଷକ ମହାସଭା ଜିନ୍ଦାବାଦ। ଆଜିର ଭାରତ ବନ୍ଦରେ ଦୋଳେ ଦୋଳେ ଯୋଗ ଦିଅ, ଯୋଗ ଦିଅ, ଯୋଗ ଦିଅ। ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଏଆଇସିସିଟିୟୁ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଆଜିର ଭାରତ ବନ୍ଦରେ ଦୋଳେ ଦୋଳେ ଯୋଗ ଦିଅ, ଯୋଗ ଦିଅ, ଯୋଗ ଦିଅ। ସାରା ଦେଶରେ ଏଆଇସିସିଟିୟୁ ଅଖିଳ ଭାରତ କୃଷକ ମହାସଭା ଓ ଅନ୍ୟାନ୍ୟ ଶ୍ରମିକ ସଂଗଠନ କୃଷକ ସଂଗଠନ ଆଠ ଦଫା ଦାବି ନେଇକି ବର୍ତ୍ତମାନ ଭାରତ ବନ୍ଦ ଡାକରା ଯାଇଛି। ମୁଖ୍ୟତଃ ଭାବରେ ହେଉଛି କୃଷି ଅଧ୍ୟାଦେଶ ବିଲ୍ ଏବଂ ଶ୍ରମ ବଣ୍ଡ ବାତିଲ କରିବା ଦାବି ଉପରେ, ଏବଂ ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା ଦେବା ଏବଂ କୃଷି ଋଣ ଛାଡ଼ କରିବା ଦାବି ଉପରେ ସାରା ଭାରତ ବର୍ଷରେ ବର୍ତ୍ତମାନ ହେଉଛି ଆମେ ଭାରତ ବନ୍ଦ ଡାକରା ଦେଇଛୁ। ଏବଂ ମୋଦି ସରକାର ଏବଂ ଓଡ଼ିଶାର ହେଉଛି ନବୀନ ସରକାରକୁ ଆମେ ସୂଚାଇ ଦେଉଛୁ ଯେ ଶ୍ରମିକମାନଙ୍କ ଉପରେ ଯେଉଁ ଆକ୍ରମଣ ଏବଂ ଆକ୍ରମଣ ପ୍ରତିବାଦରେ ଆଜି ଆମେ ଭାରତ ବନ୍ଦ ଡାକରା ଦେଉଛୁ। ସରକାରକୁ ସୂଚନା ଦେଉଛୁ ଅତି ଶୀଘ୍ର ହେଉଛି ସେ ବିଲ୍ ବାତିଲ କରିବା ପରେ, ଯଦି ବାତିଲ କରିବ ନାହିଁ ସାରା ଦେଶ ରହୁଛି ପ୍ରବଳ ଭାବ ରହୁଛି ଆନ୍ଦୋଳନ ତେଜିଆ ନେବ, ସେଥିପାଇଁ ସରକାର ଓଡ଼ିଶା ସରକାର କେନ୍ଦ୍ର ସରକାର ଦାୟୀ ରହିବେ।